ओके जिमा कटक सेठने अमर नुआ मुख्यमंत्री लोकंकर मुख्यमंत्री मोहन माझी को स्वागत संवर्धना करा जाउछे। नेताजी सुभाष चंद्र बोस कर मूर्ति थी फूलमाल अर्पण करवारी हो छे चित्र अपन देखु छन मुख्यमंत्री को स्वागत संवर्धना करा जाउछे। कटक रे आसी पहुंची छथी अमर नुआ मुख्यमंत्री लोकंकर मुख्यमंत्री मोहन चरण माझी एवं मोहन चरण माझी को स्वागत संवर्धना करूछंती जोटी की हजार हजार संख्या रे लोकंकर भिड़ जमी छी निज नेता निज मुख्यमंत्री को पाखरे पाई बेस उत्साहित अच्छा समस्ते एवं तांकु स्वागत संवर्धना जनाउछन्ति। नेताजी सुभाष चंद्र बोस को प्रतिमूर्ति रे माल्यार्पण अर्पण करिबा पाई सेठारे आसी पहुंचिछन्ति एवं ए होउछि तार चित्र जोठी तांकु स्वागत संवर्धना करा जाउछि। कटक सीधा सड़क आपण चित्र देखुछन्ति मुख्यमंत्री मोहन माझीकर गस्तर चित्र ये होउछि कटक र। ओके विश्वजीत दास आम सहित जोड़ी होती विश्वजीत क्यों कार्यक्रम पर मुख्यमंत्री कटक आसी पहुंची स्वागत संवर्धना आम देखुचे बेस उत्साहित अच्छा कटकवासी जो नेताजी जन्मस्थान रही नेताजी जन्मस्थान पहुंची शिशु मैंने अर्पण करेंगे कर्मी एवं समस्ते आज मुख्यमंत्री कटक आसी समस्त देखा बेस उत्साह सहित अच्छा कड़ा सत्य दीर्घ समय धरी आम देखिए दीर्घ समय धरी लोक मैंने अपेक्षा कर रही थे मुख्यमंत्री पहुंचा पर पुष्प उत्सव दे स्वागत करनेक लोक सहित फटो उठाने पहुंची मुख्यमंत्री कहाँ भी मना करना फटे सांगे तेरे लोकंतर भिड़ देखा मिली कारण समस्त इच्छा कि मुख्यमंत्री सहित गोटे फटो नापी तेणु समस्त से उत्साह रही समस्ते चाहती कि मुख्यमंत्री पाखु देखिए सहित सेल्फी ने तेणु छोट तो बड़ समस्त आसी पहुंची आपड़ देखिपे जो नेताजी जो जन्मस्थान रही नेताजी प्रतिमूर्ति पुष्पमाल्य दवाई धीरे धीरे जाऊँच देखिपे लोकों भिड़े किभली मुख्यमंत्री जाए पुष्पमाल्य अर्पण करेंगे नेताजी जन्मस्थान नेताजी प्रतिमूर्ति पुष्पमाल्य अर्पण करीधा सह दृश्य आप देखिपे तेणु लोक मैंने बेस उत्साहित अच्छा कि मुख्यमंत्री पाखे पाई जेहेतु कटक प्रथम मुख्यमंत्री गस्त कर समस्त उत्साहित अच्छे सांगे आप देखते नगर सभापति लड़ाजी बड़ू अच्छा वरिष्ठ बीजेपी कर्मी मैंने अच्छा निजे भर्तरी महताज सांसद अच्छे उपस्थित अच्छा जो सहित जो कर्मी मैंने अच्छे अच्छा सहित पुलिस अधिकारी मैंने अच्छा सुरक्षा व्यवस्था कड़ाकड़ी कराई जहां जमापड़ी जत पुष्पमाल्य अर्पण करेंगे ता परवर्ती अवस्था जो रही नेताजी जो संग्रहालय रही जिदे नेताजी जो फटो रही जो जो पराक्रम रही विषय जो फटो गुड़िक रही से गुड़िक देखा जाऊँच धीरे धीरे आप देखते नेताजी संग्रहालय रही भू धीरे धीरे प्रवेश कर मुख्यमंत्री उत्साहित सहित जाऊँच वरिष्ठ पुलिस अधिकारी निजे डीसीपी अच्छा प्रवेश कर नेताजी जो रही जो जन्म ग्रहण करते सही जो रूम टी रही पराक्रम फटो रही रही फटो चित्र रही देखिए देखा पर आसिक गणमाध्यम सहित प्रतिक्रिया दे पारती परवर्ती अवस्था आप जानते जो समाज अफिस जो गोपबंधु प्रतिमूर्ति रही जिले जो बड़ पुत्र मान अस्वीकार कथा अस्मिता बड़ पुत्र मान जो रही कटक प्रतिमूर्ति रही जिले और पुष्प मैं अर्पण करेंगे और समाज पीछे पुणी गोरा कबर जिले और गोरा कबर आप जानते मधुसूदन दास जो स्मृति पीठ रही सेठारे जाए पुष्प मैं अर्पण कर कार्यक्रम रही परवर्ती अवस्था आप जानते जो केशव धाम रही केशव धाम धाम में संघ शिक्षा वर्ग समारोह चलती सेठारे जोगदे तेणु यह कार्यक्रम रही पाखापाखी
1.5 ଘଣ୍ଟାରୁ 2 ଘଣ୍ଟାର କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବେ ତାଙ୍କ ସହିତ ଫଟୋ ଉଠାଇବେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ତେଣୁ ଲୋକଙ୍କ ସହିତ ମିଶିଛନ୍ତି ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ମୁଖ୍ୟମନ୍ତ୍ରୀ ପାଖକୁ ଆସିବେ ଓ ତାଙ୍କ ସହିତ ଫଟୋ ଉଠାଇବେ ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ସେଥିପାଇଁ କିଛି ଲୋକଙ୍କୁ ନେତାଜୀ ସଂଗ୍ରହାଳୟ ଭିତରକୁ ଛଡ଼ାଯାଇନି କେବଳ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ତାଙ୍କର କିଛି ସହକର୍ମୀ ଏବଂ ଯାଇଛନ୍ତି ତେଣୁ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବେ ନିଶ୍ଚିତ ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଫଟୋ ଉଠାଇବେ ଏବଂ କୁସୁମେ ତାଙ୍କ ସହିତ ଯୋଉ ପୁଷ୍ପ ଗଛ ଦେବେ ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସମସ୍ତେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ ଆମେ ବି ଚିତ୍ର ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ଗସ୍ତରେ ଅଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି କିନ୍ତୁ ଦେଖିବାକୁ ଗଲେ ଶପଥ ଗ୍ରହଣ ପରଠାରୁ ନନ୍ଷ୍ଟପ୍ କାମରେ ଲାଗିଛନ୍ତି ଲୋକଙ୍କ ସହିତ ଭେଟୁଛନ୍ତି ଲୋକଙ୍କୁ ଭେଟୁଛନ୍ତି ତାଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି ଏମିତି ନୁହେଁ କି ଗୋଟିଏ ମିନିଟ୍ କି 2 ମିନିଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ଆଲୋଚନା କରୁଛନ୍ତି କଥାବାର୍ତ୍ତା କରୁଛନ୍ତି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ ଏବଂ ଏ ହେଉଛି କଟକର ଚିତ୍ର ଯେଉଁଟାକି ବେଶ ଉତ୍ସାହିତ ଅଛନ୍ତି କଟକବାସୀ ବିଶ୍ୱଜିତ ଏହାପରେ ଆଉ କଣ କାର୍ଯ୍ୟକ୍ରମ ଅଛି ଯେମିତି ଆପଣ ଆମକୁ ସୂଚନା ଦଉଥିଲେ କି କଟକର ବିଭିନ୍ନ ସ୍ଥାନରେ ଯୋଉ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ଅଛି ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ତେବେ ବର୍ତ୍ତମାନ ମ୍ୟୁଜିୟମ ଦେଖୁଥିବା ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ କଟକରୁ ଆଗକୁ ତାପରେ ଆଉ କଣ କାର୍ଯ୍ୟକ୍ରମ ରହିଛି ସେ ନେଇ କିଛି ସୂଚନା ରହିଛି ରହିଛି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି ସେଠାରେ ମଧ୍ୟ ପୁଷ୍ପମାଳା ଅର୍ପଣ କରିବେ ଏବଂ ସେଠାରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ସେଠାରେ ମଧ୍ୟ କିଛି ସମୟ ରହିବା ପରେ ଗୋରା କବର ମଧ୍ୟ ଯିବେ ଏବଂ ଗୋରା କବରରେ ମଧ୍ୟ ପୁଷ୍ପମାଳା ଅର୍ପଣ କରିବେ ଏବଂ ତାପରେ ଯୋଉ ରହିଛି କେଶବଧାମ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଠାରେ ସେ 3 କାର୍ଯ୍ୟକ୍ରମ କରିବେ ତେଣୁ 3 କାର୍ଯ୍ୟକ୍ରମ ପାଖରେ 1.5 ଘଣ୍ଟା 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଆଜି ପ୍ରଥମ ଗସ୍ତ କଟକ ରହିଛି ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି କି ଲୋକମାନେ ଶିକ୍ଷା ପାଇଁ ଆସିଛନ୍ତି ଲୋକମାନେ ଫଟୋ ଉଠିବା ପାଇଁ ମଧ୍ୟ ପହଞ୍ଚିଛନ୍ତି ଏବଂ ଆପଣ ଜାଣିଛନ୍ତି ଏବେ ଯେହେତୁ ଯୋଉ ରହିଛି ନେତାଜୀଙ୍କ ଜନ୍ମସ୍ଥାନ ରହିଛି ସଂଗ୍ରହାଳୟ ରହିଛି ସଂଗ୍ରହାଳୟରେ ବୁଲି ଏବେ ସବୁ ଫଟୋ ଦେଖୁଛନ୍ତି ଏବଂ ଲାଇଭ ଚିତ୍ର ଦେଖିପାରୁଥିବେ ଯୋଉ ଫଟୋ ଚିତ୍ର ଗୁଡିକ ରହିଛି ଏବଂ ତାଙ୍କର ଯୋଉ କେୟାର ସେକ୍ଟର ରହିଛନ୍ତି ସେ ସବୁ ବୁଝାଉଛନ୍ତି ଏବଂ ଆପଣ ଜାଣିଥିବେ ନେତାଜୀଙ୍କର ଯୋଉ ଆଜାଦ ହିନ୍ଦ ଫୌଜର ଗୋଟିଏ ଗଢ଼ିଥିଲେ ତାର ମଧ୍ୟ ଫଟୋ ଚିତ୍ର ରହିଛି ସବୁ ବିଷୟରେ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ବିଶ୍ୱଜିତ ଯୋଉ ବିକାଶର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ସେଥିପାଇଁ ସେ ରେଷ୍ଟଲେସ୍ ହେଇକି କାମ କରୁଛନ୍ତି ତାଙ୍କ ଆଖିରେ ନିଦ ନାହିଁ ନିଦ ହଜି ଯାଇଛି ଏବଂ ଲୋକଙ୍କ ବିକାଶ ଲୋକଙ୍କର ଯାହା ବି ଅସୁବିଧା ରହିଛି ସମସ୍ୟା ରହିଛି ତାଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି ଶୁଣୁଛନ୍ତି ଇଏ କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ଓଡ଼ିଶାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କାହାକୁ ବି ମନା କରୁନାହାନ୍ତି ସମସ୍ତଙ୍କ ସହିତ ମିଶୁଛନ୍ତି ସମସ୍ତଙ୍କ କଥା ପଚାରୁଛନ୍ତି ସମସ୍ତଙ୍କଠାରୁ ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ତାଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି ତେଣୁ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଯାହା ପ୍ରମାଣିତ ପ୍ରଥମ ଦିନରୁ ହୋଇଛି ଏବଂ ଆପଣ ଜାଣିପାରୁଥିବେ ଆଜି କଟକର ଯୋଉ ଭିଡ଼ ଜମିଛି ଲୋକଙ୍କର ଭିତରେ ସେଇ ଉତ୍ସାହ ରହିଛି କି ଯେହେତୁ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି ତେଣୁ ତାଙ୍କର ଯାହା ଅଭିଯୋଗ ଆସୁଥିଲା ତାକୁ କହିବେ ତାଙ୍କ ସହିତ ଫଟୋ ଉଠାଇବେ ଏବଂ ତାଙ୍କ ସହିତ ମିଶିବେ ତେଣୁ ଲୋକଙ୍କ ଭିତରେ ଉତ୍ସାହ ରହିଛି ଆପଣ ଜାଣିଛନ୍ତି ଗତ କିଛି ଦିନ ହେବ ଯେଉଁଭଳି ତାଙ୍କ ବାସଭବନରେ ଭିଡ଼ ଜମୁଛି ମୁଖ୍ୟମନ୍ତ୍ରୀ ସହିତ ଦେଖା କରିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ ଯୋଉ ଗଣମାଧ୍ୟମ କଥା ପ୍ରକାଶ ପାଉଛି ତେଣୁ ସମସ୍ତ ମାନେ ଗୋଟିଏ ଆଶା ରହିଛି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମେ ତାଙ୍କ ସହିତ ଦେଖା କରିବୁ କଥା ହେବୁ ଫଟୋ ଉଠାଇବୁ ତେଣୁ ଆଜି ଯେହେତୁ କଟକ ଆସିଛନ୍ତି ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚିଛନ୍ତି ଜନ୍ମସ୍ଥାନରେ ଭିଡ଼ ଅଛି ତା ସହିତ ବ୍ୟକ୍ତି ବଜାର ଯୋଉ ରହିଛି ଆମର ସମାଜ ଅଛି ସେଠାରେ ମଧ୍ୟ ଲୋକଙ୍କ ଭିଡ଼ ଅଛି ତା ସହିତ ଗୋଳା କବର ମଧ୍ୟ ଥିବ ସେଠାରେ ମଧୁସୂଦନ ଦାସ ସ୍ମୃତିପୀଠ ଯୋଉ ରହିଛି ସେଠାରେ ମଧ୍ୟ ପୁଷ୍ପମାଳା ଅର୍ପଣ କରିବେ କାର୍ଯ୍ୟକ୍ରମ ରହିଛି ରାଜ୍ୟରେ ଯୋଉ 24 ବର୍ଷର ଏକ ସରକାର ଥିଲା ଏବଂ ସେ ସରକାର ଆଜି ଲୋକମାନେ ତାକୁ ପରିବର୍ତ୍ତନ କରିଛନ୍ତି ନୂଆ ସରକାର ଆଣିଛନ୍ତି ସାଧାରଣ ଜନତାଙ୍କର ସରକାର ପ୍ରତିଷ୍ଠା କରିଛନ୍ତି ଏବଂ ଜଣେ ଅତି ସାଧାରଣ ପରିବାରର ଜଣକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ସରକାରର ପ୍ରଥମ କାମ ହେଉଛି ଯେଉଁଠି ଓଡ଼ିଆ ଅସ୍ମିତାର କଥା ଆଜି ପ୍ରଶ୍ନ ଉଠିଛି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି ବୋଲି
ଏବଂ ଯେଉଁମାନେ ଓଡ଼ିଶାର ବରପୁତ୍ର ଯେଉଁମାନେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ସମାଜକୁ ରୁଦ୍ଧିମନ୍ତ କରିଥିଲେ ସେହିମାନଙ୍କୁ ସମ୍ମାନ ଦେବା ଏ ସରକାରଙ୍କର ପ୍ରଥମ କାମ। ଏଣୁ ନୂଆ ସରକାର ଗଠନ ହେଲା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଯେଉଁ ଜନ୍ମ ମାଟି କଟକରେ ଏଠି ଆସି ତାଙ୍କୁ ଏବଂ ତାଙ୍କର ଏଇ ଯେଉଁ ଜନ୍ମସ୍ଥାନରେ ଏ ମାଟିରେ ଆସିକି ପହଞ୍ଚିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏଣୁ ସରକାର ପ୍ରଥମେ ଆସିଲା ପରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ଏବଂ ଏ ମାଟିରୁ ଏ ସରକାର ଆଶୀର୍ବାଦ ନେଉଛି ଓଡ଼ିଆର ଅସ୍ମିତାକୁ ବହୁତ ଆଗକୁ ନେବ ଭାରତବର୍ଷରେ ଆଗକୁ ପହଞ୍ଚାଇବ ସେଥିପାଇଁ ସରକାର ଆଗାମୀ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଯେଉଁଠି କାମ ଅଧୁରା ପଡ଼ିଛି କେଉଁଠି କାମକୁ ସଠିକ୍ ଢଙ୍ଗରେ କରାଯାଇନାହିଁ ତାହାର ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କଲାପରେ ସରକାର ଖୁବ୍ ଶୀଘ୍ର ଏବେ ବଜେଟ୍ର ସାମ୍ନା ହେବା ପାଇଁ ଯାଉଛନ୍ତି ଯୋଜନା ନୂଆ ନୂଆ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି ଯେଉଁଠି ବି ଯାହା ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ କରିବେ ଏବଂ ସେଥିପାଇଁ ଯେଉଁ କେନ୍ଦ୍ରରେ ପ୍ରତିଷ୍ଠିତ ନରେନ୍ଦ୍ର ମୋଦି ସରକାରଙ୍କର ଯେଭଳି ଭାବରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଓଡ଼ିଶାର 4.5 କୋଟି ଜନତା ମୋଦିଜୀଙ୍କର କଥାକୁ ଗ୍ରହଣ କରି ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ଯେଉଁ ବିକାଶ କେଉଁଠି ନା କେଉଁଠି ଅଟକି ଯାଇଛି ତାକୁ ତ୍ୱରାନ୍ୱିତ କରିବ ଏବଂ ଇଏ ସରକାର 5 ବର୍ଷ ପାଇଁ ଆସିଛନ୍ତି ଆଗାମୀ 50 ବର୍ଷର କାମକୁ କରିକି ଦେଖାଇବେ ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 5 ବର୍ଷରେ 50 ବର୍ଷର କାମ କରି ଦେଖାଇବେ ନୂଆ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଯେଉଁ କାମ ଅଧୁରା ହୋଇ ରହିଛି ଯେଉଁ ବିକାଶ ଅଧୁରା ହୋଇ ରହିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବିକାଶ ହେବ ଏବଂ ଅଧୁରା କାମ ସମ୍ପୂର୍ଣ୍ଣ ହେବ। ପୂର୍ଣ୍ଣାଙ୍ଗ ବଜେଟ୍ ଆସିଲେ ନୂଆ ନୂଆ ଯୋଜନା ଆସିବ ଲୋକାଭିମୁଖୀ ଯୋଜନା ହେବ ଏହି ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଦାୟିତ୍ୱ ହେଉଛି ପ୍ରତ୍ୟେକଟି ବିଭାଗର ମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଏଭଳି ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ କଟକ ରହିହେଉଛି ଚିତ୍ର କଟକ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଟକରେ ଭବ୍ୟ ସ୍ୱାଗତ କରାଯାଉଛି। ନିଜେ ବିଭିନ୍ନ ସ୍ଥାନକୁ ଯାଇ ବରପୁତ୍ରମାନଙ୍କୁ ଓଡ଼ିଆ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନକୁ ସେ ପହଞ୍ଚିଥିଲେ ସେଠି ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ତାପରେ ମ୍ୟୁଜିୟମ୍ ବୁଲି ଦେଖିଥିଲେ ସବୁ ଲୋକଙ୍କ ସହିତ ଭେଟିଛନ୍ତି ଲୋକଙ୍କର ଗ୍ରିଭାନ୍ସ ଉଡ଼ୁଛନ୍ତି କିଏ ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ନେଉଛି ତ ପୁଣି କିଏ ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ଯାଇ ତାଙ୍କ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ ଯାହାର ଚିତ୍ର ଆମେ କଟକରୁ ଦେଖୁଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।